Hello everyone, welcome to my cooking channel. ଚାଲ, ଆଜି ଗୋଟେ ମାନେ ଜବରଦସ୍ତ ରେସିପି ନେଇକି ଆସିଛି, ଯେଉଁଟାକି ପନିରର ରେସିପି, ବିନା ପିଆଜ ରସୁଣର। ଆଉ ଖାଇବାକୁ ଏତେ ଟେଷ୍ଟି ହେଇଥିଲା ଯେ କହିବାର ନାହିଁ। ଆଉ ବିଲକୁଲ ବି ମାନେ ପୁରା ଅଲଗା ପ୍ରକାରର ଆଜି ମୁଁ ଗ୍ରେଭି ବନେଇଛି, ଯେଉଁଟାକି ତୁମକୁ ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟା ଦେଖିକି ତୁମକୁ ଭଲ ଲାଗିବ ଗାଇଜ୍, ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଏଠି ମୁଁ ଗୋଟେ ଫ୍ରାଏ ପ୍ୟାନ୍ ନେଇ ନେଇଛି ଆଉ ତା ଦେହରେ 2 ଟେବଲ୍ ଚାମଚ ରିଫାଇନ୍ ଅଏଲ୍କୁ ଦେଇ ଦେଇଛି ଆଉ 1 ଟେବଲ୍ ଚାମଚ ଭରିକିରି ମୁଁ ଏଠି ବେସନକୁ ଦେଇଛି। ବେସନର କଞ୍ଚାପଣ ମାନେ ହଟିଆ ଯାଏଁକେ ଆମେ ଏକୁ ତେଲରେ ଭାଜିବା। ଆଉ ଏଠି ଗ୍ୟାସ୍ଟାକୁ ପୁରା ଲୋ ଟୁ ମିଡ଼ିୟମରେ ରଖିବ, ତାକି ଜଳି ନ ଯାଉ ବୋଲିକିରି ବେସନଟା, କାରଣ ଏଥିରେ ଆମେ କିଛି ଶୁଖିଲା ମସଲା ବି ଦେବା। ତ ଏଠି ଯେତେ ଭଲ ଭାବରେ ତୁମେ ଘାଣ୍ଟିକିରି ୟାକୁ ଭାଜିବ ନା, ୟାର ଯେତିକ ଲମ୍ସ ଗୁଡ଼ାକ ସବୁ ଫ୍ରି ହେଇଯିବ, ମାନେ ଟିକେ ବି ଲମ୍ସ ରହିବନି। ତ ଏଠି ମୁଁ ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, 1 ଟି ସ୍ପୁନ୍ ଧନିଆ ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ ମୁଁ ଏଠି ହଳଦୀ ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ ମୁଁ ଏଠି ଚିଲି ପାଉଡ଼ର, ରେଡ଼୍ ଚିଲି ପାଉଡ଼ରକୁ ଦେବି। କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନୁହଁ, ଟିକେ ରାଗ ବାଲା ଦେବି। ମୁଁ ଯେଉଁ ଭଳିଆ ଭାବରେ ଭାଜୁଛି, ସେଇଭଳିଆ ଭାବରେ ଭାଜିବ, ତାହେଲେ କ'ଣ ହେବ ନା ବେସନର ବିଲକୁଲ ବି ଗୁଟଲି ପଡ଼ିବନି। ତ ଏଇଭଳିଆ ଭାବରେ ହିଁ ମୁଁ ଭାଜି ନେଉଛି। ଆଉ ଏଠି ଦେଖନ୍ତୁ, ମୁଁ ମାନେ ରେଡ଼୍ ଚିଲି ପାଉଡ଼ରକୁ ଦେଇଦେଲି ଆଉ ଏକୁ ଏଥରକ ଗୁଳେଇ ନେବା। ସବୁ ମସଲା ତିକ ଏଇଥିରେ ବେସନ ସାଙ୍ଗରେ ଗୁଳେଇ ନେବା। ବହୁତ ହି ଟେଷ୍ଟି ହୁଏ ଗାଇସ୍, ଥରେ ନିହାତି ବନେଇକି ଦେଖନ୍ତୁ। ଏଇ ଉପାସ ବାରରେ ତ ମାନେ ବନେଇକି ତୁମେ ଦେଖିପାର। ଏଠି 250 ଗ୍ରାମ ମୁଁ ପନିର କାଟିକି ନେଇନେଲି, ତାକୁ ପକାଇଦେବା। ପକାଇକି ୟାକୁ ଆମମାନେ ଏଥରକ ଭାଜିବା, ଯେମିତିକା କି ମାନେ ସବୁ ପନିର ଦେହରେ ଏଇ ବେସନର ଗୋଟେ କୋଟିଂ ଚଢ଼ିଯିବ। ଆଉ ପୁରା ଯେଉଁ ପନିର ଅଛି ନା ଗାଇସ୍, ବିଲକୁଲ ବି ଫିକା ଫିକା ଲାଗିବନି ଆଉ ବହୁତ ଟେଷ୍ଟି ଲାଗିବ। ଏଠି ଚାଲ, ଭାଜି ହଉ ହଉ ଗୋଟେ ମସଲା ପ୍ରସ୍ତୁତ କରିନେବା। ଏଠି ମୁଁ ତିନିଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ ନେଇ ନେଇଛି, କାରଣ ଏଥିରେ ପିଆଜ ରସୁଣ ପଡ଼ିବନି, ତ ଟିକେ ଟମାଟର ବେଶୀ ନେଇ ନେଇଛି। 2 ଇଞ୍ଚ ଅଦାକୁ ନେଇ ନେଇଛି ଆଉ ତିନିଟା କଞ୍ଚା ଲଙ୍କା ନେଇ ନେଇଛି। ତୁମେ ତୁମର ସ୍ୱାଦ ହିସାବରେ ନେଇପାର ରାଗ। ଆଉ ଏଠି ମୁଠେ ଖଣ୍ଡେ ମୁଁ କାଜୁକୁ ନେଇ ନେଲି। ଯେହେତୁ ମୁଁ ଏଠି ବିନା ପିଆଜ ରସୁଣରେ ବନଉଛି, ତ ଗ୍ରେଭିଟା ଟିକେ ରିଚ୍ ହେବ ବୋଲିକିରି ମୁଁ ଏଠି କାଜୁକୁ ନେଇଛି। ତ ୟାର ଗୋଟେ ଆମମାନେ ଫାଇନ୍ ଗୋଟେ ପେଷ୍ଟ ବନେଇବା। ତା ଆଗରୁ ଏଇଥିରେ ହିଁ ମୁଁ ସବୁ ମସଲା ତିକକୁ ଦେଇ ଦେଉଛି। ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, 1 ଟି ସ୍ପୁନ୍ ଧନିଆ ପାଉଡ଼ର ଦେଇକିରି ୟାର ଗୋଟେ ଆମମାନେ ପେଷ୍ଟ ବନେଇ ନେବା। ଆଉ ହଳଦୀ ଆଉ ଲଙ୍କାଗୁଣ୍ଡ ପରେ ଦେବି। ତ ଏଠି ମୁଁ ଦେଖନ୍ତୁ ପେଷ୍ଟ ବନେଇ ସାରିଛି। ଚାଲ, ଏଥର ଏକୁ ସାଇଡ଼ରେ ରଖିବା। ଏଠି ଦେଖନ୍ତୁ, ପନିର କେତେ ସୁନ୍ଦର ଭାବରେ ଭାଜି ହେଇଛି, ପୁରା ବେସନର ଗୋଟେ କୋଟିଂ ୟା ଦେହରେ ଚଢ଼ି ଯାଇଛି। ତ ଏକୁ ବି ଗୋଟେ ପ୍ଲେଟ୍କୁ କାଢ଼ିକିରି ସାଇଡ଼୍ କରିଦେବା। ଆଉ ସେଇ ଫ୍ରାଏ ପ୍ୟାନ୍ରେ ହିଁ ଆଜି ମୁଁ ବନଉଛି, କିନ୍ତୁ ମୁଁ ଯେଉଁ ଭୁଲଟା କରିଛି ତୁମେ କରିବନି, କଢ଼େଇରେ ବନେଇବ। କାରଣ କାଜୁ ମସଲା ପଡ଼ିଲେ ତ ତୁମେ ଜାଣିଛ କେତେ ଛିଟକା ମାରେ ଆଉ ପୁରା କିଚେନ୍ ପୁରା ମଇଳା କରିଦିଏ। ତ ଏଠି ମୁଁ ସେଇ ଫ୍ରାଏ ପ୍ୟାନ୍କୁ ନେଇ ନେଇଛି, ତା ଦେହରେ ଆଉ 2 ଟେବଲ୍ ଚାମଚ ଅଏଲ୍ ନେଇ ନେଇଛି ଆଉ ଏଠି ରେଡ଼୍ ଚିଲି ପାଉଡ଼ରକୁ ଦେଇଦେଲି ଆଉ ହଳଦୀ ପାଉଡ଼ରକୁ ଦେଇଦେଲି। ଏକୁ ମିଶାଇ ଦେବା, ତାହେଲେ କ'ଣ ହେବ ନା କଲର୍ଟା ବହୁତ ସୁନ୍ଦର ଆସିବ ତୁମର ପନିରରେ। ଏମିତିଆ ବି ଗ୍ରେଭି ଆମର କାଜୁ ପଡ଼ିଛି, ମାନେ କଲର୍ ଉଠିବାକୁ ଦେବନି, ତେଣୁକିରି ତେଲରେ ହିଁ ଦେବ। ଏଇଟା ତୁମେ ଗୁଆ ଘିଅରେ ବି ବନେଇ ପାର, ଯେଉଁଟାକି ବହୁତ ଟେଷ୍ଟି ଲାଗେ ଖାଇବାକୁ। ତ ଏଠି ମୁଁ ଗୁଳେଇ ସାରିଲା ପରେ ଯେଉଁ ବାଟି ରଖିଥିବା ମସଲା ସବୁକୁ ଏଥିରେ ଟ୍ରାନ୍ସଫର୍ କରିଦେଉଛି ଆଉ ଭଲ ଭାବରେ ଏକୁ ମିଶାଇବା। ଏଠି ଗ୍ୟାସ୍କୁ ମୁଁ ପୁରା ଲୋରେ ରଖିଛି, କାରଣ କାଜୁ ପଡ଼ିଲେ ତ ଜାଣିଛ ତଳ ପୁରା ଲାଖିଯାଏ। ତ ଟିକେ ନାକୁ ଜାର୍ ଧୋଇକିରି ମୁଁ ପାଣି ମଧ୍ୟ ଦେଇଦେଲି। ଦେଇକିରି ଏଥରକ ମସଲାକୁ ଭଲ ଭାବରେ କଷିବା, କାରଣ ଅଦାଟା କଞ୍ଚା ପଡ଼ିଛି, ତ ତା'ର ବାସ୍ନା ଯିବା ଯାଏଁକେ ଆମେ ଏଠି ମସଲାକୁ କଷିବା, ତେଲ ଛାଡ଼ିବା ଯାଏଁକେ। ଆଉ ମୁଁ ତ ଏଯାଏଁକେ ଲୁଣ ବି ପକାଇ ନଥିଲି, ପନିରରେ ବି ଲୁଣ ପକାଇନି। ତ ଏଠି ହିଁ ମୁଁ ଏକା ସାଙ୍ଗରେ ସ୍ୱାଦ ଅନୁସାରେ ଲୁଣକୁ ଦେଇ ଦେଉଛି। ଦେଇକିରି ଏକୁ ଭଲ ଭାବରେ ଗୁଳେଇ ନେବା। ଆଉ ଏଇ ରେସିପିଟା ଗାଇସ୍। ଲୁଚି ମାନେ ପୁରୀ, ପରଟା, ଫ୍ରାଏଡ଼୍ ରାଇସ୍ ହଉ, ଜିରା ରାଇସ୍ ହଉ, ପଲଉ ହଉ, ସବୁଥିରେ ବହୁତ ବଢ଼ିଆ ୟାର କମ୍ବିନେସନ୍ ବସିବ। ତ ଏକୁ ନିହାତି ଥରେ ବନେଇକି ଦେଖିପାର ଘରେ, ଆଉ ନାନ୍, କୁଲଚା କାହା ସାଙ୍ଗରେ ବି ୟାକୁ ଖାଇପାର। ତ ଏଠି ଦେଖୁଥିବ, ଭଲ ଭାବରେ ମୁଁ ଗୁଳେଇ ସାରିଛି। ଏକୁ ଛାଡ଼ିବନି, ଛାଡ଼ିଲା ମାନେ ହିଁ ଫୁଟିକିରି ପୁରା କିଚେନ୍ ଖରାପ କରିଦେବ। ମୁଁ ଦୁଇଥର କିଚେନ୍ ପୋଛି ସାରିଲି, ଆଉ ମୁଁ ବେଶୀ ବାସନ କରିବାକୁ ଚାହୁଁନଥିଲି ବୋଲି ଏଇଥିରେ ହିଁ କରି ପକେଇଲି। ତ ଏଠି ଦେଖିଥିବ, ଗ୍ରେଭିଟା ପୁରାପୁରି ତୟାର ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଆମେ ପନିରକୁ ଯେଉଁ ଭାଜିକି ରଖିଥିଲେ ତାକୁ ଦେଇଦେବା। ଯେହେତୁ ପନିର ମାନେ ଆଗରୁ ଆମେମାନେ ଫ୍ରାଏ କରିନେଇଛେ, ତ ଏ ତରକାରୀଟା ବେଶୀ ଟାଇମ୍ ଲାଗିବନି, ଫଟାଫଟରେ ତିଆରି ହେଇଯିବ। ତ ଏକୁ ଭଲ ଭାବରେ ଏଥରକ ମିଶେଇ ନେବା, ଆଉ ତେଲ ଛାଡ଼ିବା ଯାଏଁକେ ଏକୁ ଛାଡ଼ିଦେବା। ଏଠି ଦେଖିପାରୁଥିବ, ଓଲଟ ପାଲଟ କରିକି ମୁଁ ଭାଜି ନେଉଛି। ଆଉ ଏଠି ଦେଖ, ମୁଁ ପୁରା ଲୋରେ ରଖିଛି ଗ୍ୟାସ୍କୁ, ତ କେତେ ସୁନ୍ଦର କଲର୍ ଆସିଛି ଆମର, ଦେଖିଲେ ହିଁ ମାଉଥ୍ ୱାଟରିଂ ଲାଗୁଛି। ଏଠି ପୁରାପୁରି ପନିର ତରକାରୀ ତିଆରି ହେଇଯାଇଛି। ଉପରୁ ଗରମ ମସଲା ହାଫ୍ ଟି ସ୍ପୁନ୍ ଖଣ୍ଡେ ଦେଇଦେଲି, ଆଉ କସୁରୀ ମେଥିକୁ ଟିକେ ନାକୁ ଦେଇଦେବା ଏଥିରେ, ଯେଉଁଥିରେ କି ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆଉ ଯଦି ନଥାଏ ତ ଧନିଆ ପତ୍ର ଦେଇକିରି ବି ଗାର୍ନିସିଂ କରିପାର। ଚାଲ, ଏଥରକ ପ୍ଲେଟିଂ କରିକି ତୁମକୁ ଦେଖେଇ ଦେଉଛି। ଦେଖିଲେ ହିଁ ଲାଗୁଛି ନା ଗାଇସ୍ ମାଉଥ୍ ୱାଟରିଂ? ତ ଚାଲ, ଏକୁ ଟିକେ ନାକୁ ମିଶେଇ ଦେବା। ତାହେଲେ କ'ଣ ହେବ ନା, ମାନେ କସୁରୀ ମେଥି ବି ଭଲ ଭାବରେ ମିଶିଯିବ, ଆଉ ତା'ର ଯେଉଁ ଖୁସବୁଟା ଅଛି ସେଠି ତରକାରୀରେ ମିଶିଯିବ। ତ ଏଥରକ ଚାଲ, ପ୍ଲେଟିଂ କରିଦେଉଛି ମୁଁ। ଏଠି ଦେଖିପାରୁଥିବ ଗାଇସ୍, ପ୍ଲେଟିଂ କରିଦେଇଛି, ଆଉ ଦେଖିବାକୁ କେତେ ସୁନ୍ଦର ଲାଗୁଛି ତୁମେ ନିହାତି ଜାଣିପାରୁଥିବ, ଆଉ କେତେ ଟେଷ୍ଟି ହେଇଥିବ ଏଇଥିରୁ ଜାଣିନିଅ। ଯଦି ଭିଡ଼ିଓଟା ଦେଖିକି ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର କରିବା। ଆଉ ଯେତେ ବି ନୂଆ ସାଙ୍ଗମାନେ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଚାଲ ଗାଇସ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। Bye, take care, be safe guys and Jay Jagannath. Thanks for watching. ଆଉ କେଉଁ କେଉଁଠୁ ଦେଖୁଛ ତୁମେ, କେଉଁ ସହର ବା କେଉଁ ସିଟିରୁ, ତ ନିହାତି ସେଇଟା କମେଣ୍ଟ କରିକି ମୋତେ ଜଣାଇବ। ତାହେଲେ ମୋତେ ବି ଜଣାପଡ଼ିବ କି ମୋ ଭିଡ଼ିଓ କେଉଁଠି କେଉଁଠି ଲୋକ ଦେଖୁଛନ୍ତି। ଚାଲ ଗାଇସ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ।